ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଜହ୍ନି ସିଜନରେ ଯଦି ଜହ୍ନି ଖାଇବେନି ତ କେବେ ଖାଇବେ? ତ ଜହ୍ନିର ଆଜିର ଯେଉଁ ରେସିପିଟି ରହିଛି, ଏଇଟା ମୁଁ 100% ସିଓର ଆପଣ କେବେ ବନେଇ ନଥିବେ। ଚାଲନ୍ତୁ ଦେଖିନେବା ଆଜିର ରେସିପିଟି। ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚୟ ଭାବରେ କରିଦେବେ। ସେଥିପାଇଁ ଦେଖନ୍ତୁ, ଗୋଟେ ପେନ୍ ମୁଁ ଗରମ କରିନେଇଛି। ସେଥିରେ ମୁଁ ଦେଉଛି 2 ବଡ଼ ଚାମଚ ଦେଉଛି ବାଦାମ। ବାଦାମ ଗୁଡ଼ିକୁ ପ୍ରଥମେ ଭଲ ଭାବରେ ଭାଜି ନେବା। ବାଦାମ ହେଉଥିବା ଭିତରେ ଚାଲନ୍ତୁ, ମୁଁ ଗୋଟେ ବଡ଼ ଜହ୍ନି ନେଇଛି। ସେ ଜହ୍ନିର ଚୋପାକୁ ଦେଖିପାରୁଥିବେ, ମୁଁ ପୁରା ଛଡ଼େଇ ନାହିଁ, ଟିକେ ଟିକେ ରଖିଛି। ତାହେଲେ ଏଇଟା ଏମିତି କରିବା ପାଇଁ ସୁବିଧା ହେଇଥାଏ। ତ ଜହ୍ନିକୁ ପ୍ରଥମେ ଏମିତି ଗୋଟେ ଗ୍ରେଟର ସାହାଯ୍ୟରେ ଆମେ ଗ୍ରେଟ୍ କରିନେବା। ଆଜିର ରେସିପିଟି ଆମେ ଜହ୍ନିର ଏମିତି କୋରାରେ ତିଆରି କରିବା। ପୁରା ଗୋଟେ ଜହ୍ନିକୁ ମୁଁ କରିନେଲି। ଏବେ ଦେଖିନେବା ଆମର ବାଦାମ କେତେ ଦୂର ହେଲାଣି। ବାଦାମ ମଧ୍ୟ ଏଥିରେ ଭାଜି ହେଇଗଲାଣି। ଏବେ ବାଦାମକୁ ବାହାର କରିନେବା। ଏବେ ସେଇ ପ୍ୟାନ୍ରେ ମୁଁ ଦେଉଛି 3ରୁ 4 ସ୍ପୁନ୍ ତେଲ, ଗୋଟେ ସ୍ପୁନ୍ ଜିରା। ଏବେ ଏଥିରେ ଦେଉଛି ଗୋଟେ ସ୍ପୁନ୍ ଅଦା କଟା, ଅଦା ଏବଂ ଗୋଟେ ସ୍ପୁନ୍ ରସୁଣ କଟା। ମୁଁ ଛୋଟ ଛୋଟ ସବୁ କାଟି ନେଇଛି, ଆପଣ ଚାହିଁଲେ ଛେଚିକି ମଧ୍ୟ ଦେଇପାରିବେ। ଏବେ ଗୋଟିଏ ପିଆଜର କଟାକୁ ଦେଉଛି ଏବଂ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। ଯେମିତି ଅଦା, ରସୁଣ ଏବଂ ପିଆଜର ସବୁ କଞ୍ଚା ସ୍ମେଲ୍ ଚାଲିଯିବ, ସେ ତାପରେ ଆମେ ଏଥିରେ ଗୋଟେ ସ୍ପୁନ୍ ଧନିଆ ପାଉଡ଼ର, ଗୋଟେ ସ୍ପୁନ୍ ଜିରା ପାଉଡ଼ର, ଗୋଟେ ସ୍ପୁନ୍ ଲଙ୍କା ପାଉଡ଼ର ଏବଂ ଅଧା ସ୍ପୁନ୍ ମୁଁ ଏଥିରେ ଦେଉଛି ହଳଦୀ ପାଉଡ଼ର। ଏବେ ସବୁଗୁଡ଼ିକ ମସଲାକୁ ଆମେ ଭଲ ଭାବରେ ଭାଜି ନେବା। ତାପରେ ଏଥିରେ ଗୋଟିଏ ଟମାଟୋକୁ ମୁଁ ଦେଉଛି ଏବଂ ଟମାଟୋକୁ ଟିକେ ଭଲ ଭାବରେ ସିଝିବା ପାଇଁ ଜଷ୍ଟ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେଲି। କଭର୍ କରିଦେଲେ ସେଇଟା ବହୁତ ଜଲ୍ଦି ସିଝି ଯାଇଥାଏ ଏବଂ ତରକାରୀ ଆମର ଜଲ୍ଦି ହେଇଥାଏ। ଏବେ ଟମାଟୋ ସିଝିଗଲା ପରେ କ'ଣ କରିବେ, ସେଥିରେ 2 ସ୍ପୁନ୍ ଏବେ ଦେବା ଆମେ ବେସନ ଏବଂ ବେସନକୁ ଭଲ ଭାବରେ ଟିକେ ଭାଜିଦେବା, ଯେମିତି ତା'ର କଞ୍ଚା ସ୍ମେଲ୍ ଚାଲିଯିବ। ଆଜିର ଏଇ ତରକାରୀରେ ବେସନ ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟ। ବେସନ ଦେଲେ ଯାଇ ଏ ତରକାରୀର ଟେଷ୍ଟଟା ଭିନ୍ନ ପ୍ରକାରର ସ୍ୱାଦ ହେଇଥିବ। ତ ଏଥିରେ ମୁଁ ଏବେ ଅଳ୍ପ ପାଣି ଦେଇ ଦେଉଛି ଏବଂ ମସଲାଟିକୁ ଭଲ ଭାବରେ କଷି ନେଉଛି। ଆଜିର ଏଇ ରେସିପିଟିକୁ ଘରେ ନିଶ୍ଚୟ ଭାବରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ରୁଟି, ପରଟା, ଭାତ ସହିତ ଖାଇବା ପାଇଁ ବହୁତ ହି ମଜାଦାର। ଦେଖିପାରୁଥିବେ, ଜଷ୍ଟ 5 ମିନିଟ୍ ଆଗରୁ ମୁଁ ଜହ୍ନିଟିକୁ ଗ୍ରେଟ୍ କରିଥିଲି, କିନ୍ତୁ ତା ଭିତରେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ସେଇଟା କଲର୍ ଚେଞ୍ଜ ହେଇଗଲାଣି। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତ ଜହ୍ନିକୁ ଯେଉଁ କରିବେ ଆପଣ, ଜମା ବି ବହୁତ ସମୟ ଆଗରୁ କରିକି ରଖିବେ ନାହିଁ, ନହେଲେ ଏଇଟା ପୁରା କଳା ପଡ଼ିଯିବ। ଆଉ ୟାକୁ ଆମେ ତ ପାଣି ଭିତରେ ରଖିପାରିବା ନାହିଁ। ତ ଜଲ୍ଦି ସାଙ୍ଗେ ସାଙ୍ଗେ କରିକି ତା'ର ବନେଇବେ। ଏବେ ବାଦାମ ଗୁଡ଼ିକୁ ମୁଁ ମୋର ହେମଦସ୍ତା ସାହାଯ୍ୟରେ ତାକୁ ମୁଁ ଛେଚି ନେଉଛି। ବାহ, ଜହ୍ନି ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଗଲାଣି ତରକାରୀଟି। ଏବେ ମୁଁ ଦେଇଦେଉଛି ଏଥିରେ ବାଦାମକୁ, ଯେଉଁ ରଖିଥିଲି ଛେଚିକି, ବାଦାମ ଛେଞ୍ଚାକୁ ତା ଉପରେ ପକାଇ ଦେଉଛି। ବହୁତ ହି ୟୁନିକ୍ ଟେଷ୍ଟ ଏବଂ ସ୍ୱାଦ ବହୁତ ହି ବଢ଼ିଆ। ତ ଫ୍ରେଣ୍ଡସ୍, ଆଜିର ଏଇ ରେସିପି ଭଲ ଲାଗିଥିଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିଦେବେ ଏବଂ ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ ପାଇବେ। ତ ଏବେ ଜହ୍ନି ତରକାରୀକୁ ମୁଁ ବାହାର କରିନେଉଛି। ଆଜିର ଏଇ ଟେଷ୍ଟି ମଜାଦାର ରେସିପିଟିକୁ ଘରେ ନିଶ୍ଚୟ ଭାବରେ ଥରେ ଟ୍ରାଏ କରନ୍ତୁ ଏବଂ ଏଇ ପ୍ରୋସେସ୍ରେ ହିଁ ନିଶ୍ଚୟ ଭାବରେ ତିଆରି କରିବେ। ତାହେଲେ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। Bye bye.